ଦେଖନ୍ତୁ ଗୋଟେ ନୂଆ ପ୍ରଣାଳୀରେ ଏ ବେଡ଼୍ଟି ଆମେ ପକାଇଛୁ। ମିନିମମ୍ ଏଥିରେ ପାଞ୍ଚଟି ବିଡ଼ା ନଡ଼ା, ଗୋଟିଏ ବୋତଲ ମଞ୍ଜିରେ ମିନିମମ୍ 750 ଛତୁ ବାହାରୁଛି। ଏମିତି ବାହାରିବ ଛତୁ ଦେଖନ୍ତୁ, ମାନେ କେଉଁ ପଟ ବି ଫାଙ୍କା ରହିବନି। ଉପର ଦୁଇ ସାଇଡ଼୍, ତଳ ଉପର ପୁରା 6 ପଟ ଯାକ ସବୁଆଡ଼େ ପୁରା ଆସିଯିବ। ଏମିତି ଦେଖନ୍ତୁ, ତଳ ବି ଆସିଯାଇଛି। ଦେଖନ୍ତୁ ଏଇଟା କେମିତି ଆସିଛି, ଦେଖନ୍ତୁ 5 ବିଡ଼ା ନଡ଼ାରେ ଗୋଟେ ମଞ୍ଜି। ସମ୍ପୂର୍ଣ୍ଣ ନୂଆ ପ୍ରଣାଳୀ, ଆପଣ ଏମିତି ପକାଇ ପାରିବେ। ତଳେ ବି ଆସିବ, ସବୁ ଆସିଯାଇଛି, ଛୋଟ ଛୋଟ ସବୁ ମେସେଲ୍ ଆସିଛି। ତଳେ ବି ଆସିବ, ତଳେ ବି ସବୁ ଆସିଛି ଗୋଟେ ଏତେ ଛୋଟ ଛୋଟ ଆସିଛି। ୟାର ଆସିଯାଇଛି ତଳେ। ଦେଖନ୍ତୁ ଏମିତି ଫିମ୍ପି ଆସିଛି, ସେପଟେ ଆସିଯାଇଛି ମେସେଲ୍ ଟିକେ ଟିକେ। ଏମିତି ପକାଇକି କମ୍ ନଡ଼ାରେ, ତା'ର ନଡ଼ା ଯଦି କମ୍ ଅଛି ଏମିତି କରିକି ସେ ଅମଳ ତା'ର କରିପାରିବ 5 ବିଡ଼ା ନଡ଼ାରେ।